ଘରେ ପଶନ୍ତିନି, ଯା ବାହାରକୁ ଯା, ଠାକୁର ଘରେ କଣ ପଶିଯାଉଛୁ? ଚିଚିଚି ମୋ ଘରକୁ ମାରା କରିଦେଲା। କୁଆଡେ କୁଆଡେ, ଏଇ ଟାଇମରେ ରୋଷେଇ ଘରେ ପଶନ୍ତି? ଯା ଅନ୍ଧକାରେ ନେ ପାଣି ନେବି, ଯା ମୋ ଘରକୁ ମାରା କରିଦେଲା, ଯା। ଏତେ ବଡ ଦୁନିଆରେ ଯିଏ ଜାଣେ ଯାହାକୁ ଚାଲିବାକୁ ହୁଏ ବାଟ ଧରି ତାର ବାହାକୁ, ହାତ ଯଦି ଛାଡ଼େ କିଏ ଡରି ବାଟକୁ। ତୁ ଥିଲି